ବିଶାଳ ଚାଷୀ ସମାବେଶ, ଯେଉଁଠି ଚାଷୀଙ୍କୁ ସାହାଯ୍ୟ ପ୍ରଦାନ ଆରମ୍ଭ କଲେ ନବୀନ। କହିଲେ ସମସ୍ତ ଚାଷୀ ବିଶେଷ କରି ଛୋଟ ଓ ଭାଗ ଚାଷୀଙ୍କ ସହ କୃଷି ଶ୍ରମିକ ସୁବିଧା ପାଇବେ। ଉପକୃତ ହେବେ 92% ଚାଷୀ। 3 ବର୍ଷରେ 6ଟି ଋତୁ ପାଇଁ ମିଳିବ ସାହାଯ୍ୟ। ଖରିଫ ପାଇଁ ଅକ୍ଷୟ ତୃତୀୟା ଓ ରବି ପାଇଁ ନୂଆଖାଇ ଦିନ 5000 ଟଙ୍କା ମିଳିବ। ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ। କାଳିଆ ଯାତ୍ରାକୁ କେହି ରୋକିପାରିବେ ନାହିଁ। ଓଡ଼ିଶା ଅର୍ଥନୀତିର ବିକାଶରେ ଏହା ମାଇଲ ଖୁଣ୍ଟ ହୋଇ ରହିବ। କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇବ। ଯୋଜନାର ନାଁ କାହିଁକି କାଳିଆ ରହିଲା, ଆଜି ତାର ରହସ୍ୟ କହିଥିଲେ ନବୀନ। ଆପଣ ମାନେ ଏକ ମହାନ କାର୍ଯ୍ୟ କରୁଛନ୍ତି, ପବିତ୍ର କାର୍ଯ୍ୟ କରୁଛନ୍ତି, ତେଣୁ ଏଇ ଯୋଜନାରେ ନାମ ମୁଁ କାଳିଆ ରଖିଲି। ଆଜି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କୁ ଆଶୀର୍ବାଦ ନେଇ କାଳିଆ ଯାତ୍ରା ଆରମ୍ଭ କଲି। କାଳିଆ ଯାତ୍ରାକୁ କେହି ରୋକି ପାରିବେ ନାହିଁ। ଏହି ଯୋଜନା ସାରା ଦେଶକୁ ବାଟ ଦେଖାଇବ। ଆଜିଠାରୁ ପ୍ରାଥମିକ ପର୍ଯ୍ୟାୟରେ ଚୟନ ହୋଇଥିବା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଚୟନ ହୋଇଥିବା ଚାଷୀଙ୍କ ତାଲିକା ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ସହାୟତା ପ୍ରଦାନ ପାଇଁ ଜାନୁଆରୀ 25ରୁ ଫେବୃଆରୀ 5 ତାରିଖ ଯାଏଁ ପଞ୍ଚାୟତ ସ୍ତରରେ ଚିଠା ତାଲିକା ପ୍ରକାଶ ପାଇବ। କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ କେବଳ ଘୋଷଣା ନୁହଁ, ଯେଉଁମାନେ ବିଭ୍ରାନ୍ତି ତିଆରି କରୁଥିଲେ, ଆଜିର କାଳିଆ ଯୋଜନା କାର୍ଯ୍ୟକାରୀ କରିବାରେ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁଭଳି ଭାବରେ ଚାଷୀମାନେ ଏଠି ସମାବେଶ ହେଇଛି, ତା ଯେଉଁମାନେ ବିଭ୍ରାନ୍ତି ତିଆରି କରୁଥିଲେ ତାଙ୍କ ପାଇଁ ଏକ ଶକ୍ତ ଜବାବ। ଏକ ସର୍ବବୃହତ କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ପ୍ରତ୍ୟେକ ଚାଷୀ କୂଳ ପାଇଁ, ପ୍ରତ୍ୟେକ ଚାଷୀ ପରିବାର ପାଇଁ, ଓଡ଼ିଶାର ମେହନତି ମଣିଷ ସମସ୍ତଙ୍କ ପାଇଁ ଆଜି ଏକ ଅତ୍ୟନ୍ତ ଗୌରବର ଦିନ। 12 ଲକ୍ଷ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। ଆଜିଠୁ ମିଳିବ କାଳିଆ ସାହାଯ୍ୟ। ଏହା ସହ ଆଜି ମୁଖ୍ୟମନ୍ତ୍ରୀ ସିଧା ଚାଷୀଙ୍କୁ ଚିଠି ଲେଖିଛନ୍ତି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଚାଷ ଓ ଜଳସେଚନରେ ଆସିଥିବା ପରିବର୍ତ୍ତନ କଥା ଉଲ୍ଲେଖ କରିଛନ୍ତି। ନବୀନ ଆଶା କରିଛନ୍ତି କାଳିଆ ଚାଷୀ ଓ ଚାଷ ସମସ୍ୟା ଦୂର କରିବା ସହ ଗରିବୀ ଦୂର କରିବାରେ ଏକ ଶକ୍ତିଶାଳୀ ଅସ୍ତ୍ର ଭାବେ କାମ କରିବ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।